ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଉଡ଼ୁ ସମସ୍ତଙ୍କୁ ୱେଲକମ୍। ତ ସାଙ୍ଗମାନେ ଏଇଟା ଆପଣ ଦେଖୁଥିବେ, ଆମେ ଦୁଇ ଭାଇ ଆସିକିନା NH ଉପରେ ଗୋଟେ ଅଛୁ, ଆଉ ମାମୁଁ ମୋର ସକାଳୁ ସକାଳୁ ବାହାରିକି ପଳେଇ ଆସିଲୁ। କ'ଣ ବର୍ଷା ଜୋରରେ ଉଠେଇଥିଲା, ମାନେ ହଉଥିଲା ବି ଯିବି ଯିବି, ଆମେ ପଳେଇ ଆସିଲୁ। ଆଉ ବାଟରେ କେଉଁଠି ଭିଡ଼ିଓ ଆମେ ଷ୍ଟାର୍ଟ କରୁନୁ କି ମାମୁଁ ବି ଷ୍ଟାର୍ଟ କରୁନୁ, ସିଧା ଭିଡ଼ିଓ ଷ୍ଟାର୍ଟ କଲୁ। ଗୋଟେ ଜାଗାରେ ମୁଁ ଦେଖାଉଛି କେଉଁ ଜାଗାରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ, ହେଲା। ଏଇଟା ଦେଖନ୍ତୁ, ସୁକିନ୍ଦାରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲୁ। ଆଗରେ ସୁକିନ୍ଦା ହନୁମାନ ଛକ ଅଛି, ହେଲା। ତ ଏବେ ସୁକିନ୍ଦା ଦେଇକି ଆମେ ଯିବା, ଯାଇକି ଯାଜପୁର ଡୁଗୁରୀ, ଯାଜପୁର ହେଇକି ଘରକୁ। ଆଉ ମାମୁଁ ଘରେ 5-6 ଦିନ ରହିକି ଫେରିଲେ କ'ଣ ହେଇଛି, ତୋର ଶୋଇପଡ଼ିଥିଲା ଗାଡ଼ିରେ ଉଠିଲା ଏବେ। ଆଉ ପାଗ ବି ଟିକେ ମାନେ ଗାଉଁଳି ପୁରା ରଖିଛି, ମାନେ ବର୍ଷା ଛେଚିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ବାହାରିବା, କ'ଣ ସବୁ ହେଉଛି ଦେଖଉଛି ଆଉ, ହେଲା। ଚାଲ ବର୍ଷା ହେଉଛି, ମାନେ ଆମେ ସେଠୁ ଆସିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ଗୋଟେ ଜାଗାରେ ଅଟକିଛୁ, ମାନେ ଏଇଟା ପୌରାନ୍ତପୁର, ରଗଡ଼ି ପୌରାନ୍ତପୁର, ମାନେ ବର୍ଷା କେଉଁ ରେଟ୍ରେ ଛେଚୁଛି ଦେଖନ୍ତୁ। କେଉଁ ରେଟ୍ର ବର୍ଷା ଦେଖନ୍ତୁ, ଲାଇଟିଂ ହେଉଛି, ବର୍ଷା ବି ହେଉଛି, ଗୋଟେ ପାଣି ବି ଥପ ଥପ ପଡ଼ିଲାଣି। ସାଙ୍ଗମାନେ ଟିକେ ବର୍ଷା ଏବେ ଛାଡ଼ିଲା, ଏବେ ବାହାରି ଯିବା। ଭଗବାନ, 10-15 ମିନିଟର ବାଟ, କେତେ ସମୟ ଛିଡ଼ା ହେଲୁ ଆମେ ଅଧଘଣ୍ଟେ ଉପରେ। ଆସି ପହଞ୍ଚିଲେ ଘରେ, ବର୍ଷା ଟିକେ ପକେଇଲା, ଲେଟ୍ ହେଇଗଲା। ଅବସ୍ଥା, ଧୂଳି ରାସ୍ତା, ଏସବୁ ଶୁଖିନ୍ଦା ଡୁବୁରୀ ଏରିଆ, ସେପଟେ ଏତେ ଧୂଳି। ଚାଲ ଘରକୁ ଯିବା। ଆମେ ଛତୁ ଫତୁଟା କରୁଥିଲା, ନଷ୍ଟ ହେଇଯାଉନି, ସେଇଟା ପରେ କାଢ଼ିବୁ, ଛତୁ ଗୁଡ଼ା ହିଁ କାଢ଼ିକି ରଖ ଆଗେ, ପାଣି ହେଇକି ନଷ୍ଟ ହେଇଯାଉ ନହେଲେ। ଏଇଟା କ'ଣ ଛତୁ ନା ଛତୁଟା ଜାଣି ଝିଅ ପାଣିରେ ପକେଇଦେବି, ନଷ୍ଟ ହେଇଯିବ। ଏଇଟା ହେଲା ଦହିଟା, ଏଇଟା କ'ଣ ଶୁକୁଆ, ଦହି ଶୁକୁଆ ଛତୁଆ, ଦେଖିଲୁ ଛତୁଟା, ଦେଖିଲୁ ଛତୁଟା, ହେଲା ଛତୁଟା ଦେଖିଲୁ। ଓହୋ, ଚିରି ଦଉନୁ, ଏପଟେ ବୁଲୁ ମାଡ଼ି ଛତୁ କହ। ସବୁ ଜିନିଷ ଅନବକ୍ସିଂ ହେଇଗଲ, ଏ ନମ୍ବର ନମ୍ବର ଆଣିବୁ ରାଖି, ଏଇଟା ହଉଛି ଭାନୁ ଛତୁଟା, ଏଇଟା ଭାନୁ ଛତୁ, ଆଚ୍ଛା, ଏଇଟା ହଉଛି ଅଙ୍ଗାରୁଆ, ଏଇଟା ଅଙ୍ଗାରୁଆ, ଏଇଟା ହଉଛି
ପାଇକାଣୀ ଖାଆନ୍ତି ଜଙ୍ଗଲରେ ହୁଏ ଛତୁ ଗୁଡାକ ଆହୁରି ନାହିଁ ଗୋଟେ ରୁଟୁକ ଛତୁ ଅଛି ଗୋଟେ ମାଳିଆଣି ଅଛି ସେ ଆଉ ନାହିଁ ଆମର ଜଙ୍ଗଲରେ ଆମ ପାଳ କିଆରି ଜଙ୍ଗଲ ଉପରେ ଗୋଟେ ଜଙ୍ଗଲ ଥାଏ ପାଳ କିଆରି ସେ ପାହାଡ଼ ଉପରେ ଭଲସେ ଯଦି ଭାଜିବୁ ପୁରା ମାନେ ତେଲ ଦେଇକି ଟାଣ କରିକି ଭାଜିବୁ ହେଲା ପୁରା ଅଧିକା ସିଝିବ ଆଉ ଟାଣ କରିକି ଭାଜିବୁ ପୁରା ପଛ ଅଳ୍ପ ଟିକେ ହେଇଯାଉ ନହେଲେ ଭଲ ଲାଗିବନି ଖାଇବା ପାଇଁ ଟିକେ କଞ୍ଚା କଞ୍ଚା ରହିଲେ ସିଝିଗଲେ ବାହାର କରିଦେବୁ ଆଉ ସିଝିବା ଦରକାର ନାହିଁ ନ ସିଝିଲେ ଭଲ ଲାଗିବନି ଭାତ ଛତୁ ଖାଇଦେବା ଟିକେ ପୁଣି ବର୍ଷା ଛେଚିଲାଣି ଚପରରେ କରିବୁ ହଁ ମାନେ ପୁରା ନହେଲେ ଭଲ ହବ ନାଇ କି କୁକୁଡ଼ା ଗଲାମ ନା ଝାଳ ନାଳ ଅବସ୍ଥା ଆଜି ଗୋଟେ ସାଙ୍ଗର ରିସେପସନ୍ ଅଛି ସାଇ ପାରିଲେ ହେଲା ସେଠି ଯିବୁ ବୋଲି ଭାରି ଛିଡ଼ା ହେଇଛୁ ବାଦଲ ମୋର ଆଉ ମୁନାକୁ ଅପେକ୍ଷା ମୁନା କେଉଁଠି ଯେ ଲେଟ୍ ହେଇଛି ଏଇଠି ହେଇଛି କହୁଛି ପହଞ୍ଚିନି ଜିତୁ ଆସୁଛି ବାହାରିକି ଯାଜପୁର ରୋଡ଼ରୁ ସେ ପହଞ୍ଚିବ ତାକୁ ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ ହେଲା ସେପଟେ ପିକୁ ଆସିବ ମିସ୍ ହବ ଆଜି କେତେଟା ପିଲା ଆଜି ଆମର ଚିଣ୍ଟୁ ଆସିବନି ମନୋଜଙ୍କ ଫୋନ୍ ମାନେ ଲାଗୁ ହିଁ ନାହିଁ ସୁଇଚ୍ ଅଫ୍ ହେଲା ଚନ୍ଦନ ନାହିଁ ଆଉ ଏସବୁ ପିଲାଙ୍କୁ ମିସ୍ କରାହବ ଆଉ ତ ଚାଲ ଯିବା ଜାଗା ଉପରେ ପହଞ୍ଚିବା ଆଉ କ'ଣ ସେଠି ସବୁ ସିଷ୍ଟମ୍ ଦେଖିବା ଆଉ ହେଲା ଚାଲ ତମେ ସବୁ ଲାଭ କରୁଛ ମତେ ଭଲ ଲାଗୁନି ସବୁ ସାଙ୍ଗ ଗୁଡା ଆସି ପହଞ୍ଚିଲେଣି ଯିବା ଚାଲ କଣ କରିବି ଫୁଲି ଯାଉଛି ମୁଁ ଆ ତୁ ଯଦି 10-15 ମିନିଟ୍ ରହିଯିବୁ ସାଙ୍ଗ ଗୁଡା ଆମ ପାଇଁ ମାନେ 15 ମିନିଟ୍ ଟାଇମ୍ରେ ଆମେ ଖାଇମୁ ପିଇମୁ ଯିମୁ ମାନେ ସେଇ ଆଉ ଖାଇବେ ସହିତ ପିଇବ ଲାଗି ରହିଛି ସବୁ ଜିନିଷ ନା କଣ ତତେ କଣ କହିବ ଖାଲି ମାର୍କେଟ କମ୍ପ୍ଲେକ୍ସ ଟା ଆଗରେ ହେଇଛୁ ଚାଲ ଆର ମାସ ମାସ କାର୍ଡ ଦେଇନି ଦେବି ତମ ମାନଙ୍କୁ ସବୁ ଆ ଜିତୁ କଣ ଦେଖାହଉଛୁ ତୁ
ଏଇ ତ ମଜା ଆଉ। চিন্তু তো পানটা ধোবা বল তো পনিরটা গাবে চোর তুই যেমন চিকেন খাওয়া লেগ পিস সেমটি খাইলি আর মাছটা পিলু কারো।